हेलो गाइस जी आज गोटे नुआ वीडियो रे आम बाहर लुनी सिंदीपुट ब्रिज नदी देखवा काजे ब्रिज बनाइबा लोक ए घर रही काम करुछंती। बुढ़ा बापा गाड़ी चलाइलानी भयंकर ଏବେ ପହଞ୍ଚିବାକୁ ଯାଉଅଛୁ। ଦେଖନ୍ତୁ ସେ ନଦୀ ଟିକେ ଟିକେ ଦେଖା ଯାଉଛି। ଏବେ ଆମେ ପହଞ୍ଚି ଯାଇଛୁ ସିନ୍ଦିପୁଟ ବ୍ରିଜ ପାଖେ। ଦେଖାଇ ଦେଲିନି ମୁଇଁ ବଡ଼େ ବଡ଼େ ମେସିନ୍ ମୁଇଁ ମେସିନ୍ ଦେଖି ହେଇଗଲିନି ବଡ଼େ କାବା ଓ ତେରି ଦେଖୁଛନ୍ତି ସେଇଟା ହିଁ ସେ ନେଇ କରି ସେ ପକାଇବ। ସେ ମେସିନ୍ ହିଁ ସବୁ କାମ କରୁଛି। ବହୁତ ଖତରନାକ କୋରାପୁଟିଆ ଆସନ୍ତୁ ଲାମତାପୁର ବ୍ଲକରେ ଦେଖିବେ ବୋଲି। ଦେଖନ୍ତୁ କେତେ କେତେ ବଡ଼ ବଡ଼ ମେସିନ୍ ଦ୍ୱାରା ହିଁ ବ୍ରିଜ କରାଯାଉଛି ବନାଯାଉଛି। ଏ ବ୍ରିଜ ଭିତରେ ପଶିବା ପାଇଁ ମନା କରୁଛନ୍ତି। ସିକ୍ୟୁରିଟି ମଧ୍ୟ ଜଗୁଛନ୍ତି ଦିନ ରାତି ସାରା ଓ ତେରି। ଏବେ ଏବେ ଡଙ୍ଗାରେ ଯାହାନ ବାହନ କରୁଅଛନ୍ତି। ବର୍ତ୍ତମାନ ବ୍ରିଜ ଚାଲୁଅଛି। ବ୍ରିଜ ଚାଲିବା ସମୟରେ ସରିଲା ପରେ ଲୋକମାନେ ବସ୍ରେ ପଳାଇଯିବେ। ଡଙ୍ଗାଟିକୁ କେମିତି ରଖାଯାଇଛି ଦେଖନ୍ତୁ। ଏ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଏବେ କିଛି ସମୟ ପରେ ଆଉ ଗୋଟେ ଡଙ୍ଗା ଆସିବ। ମେସିନ୍ ଦେଖନ୍ତୁ କେତେ କେତେ ବଡ଼ ଦେଖନ୍ତୁ ଏ ମେସିନ୍ ଦେଖନ୍ତୁ ସେ ମେସିନ୍ ହିଁ ସେଇଟା ଝୁଲା ହେଇଛି ଦେଖୁଛନ୍ତି। ସେଇଟା ନେଇକରି ସେମିତି ନେଇକରି ସେ ମେସିନ୍କୁ ଦେଇଦେଲେ ସେ ସେଇଠି ପକାଇବ ବ୍ରିଜ ବନିବ। ଦେଖନ୍ତୁ ସେ ଗୋଟେ କ'ଣ ଆସୁଛି। ଏଇଟା ଗୋଟେ ଡଙ୍ଗା ଗୋଟେ ଆସୁଅଛି। ଡଙ୍ଗା ଦେଖନ୍ତୁ ନୌକା ଗୋଟେ ଆସୁଅଛି। ସେଥିରେ ଲୋକ ଆସୁଛନ୍ତି ବାଇକ୍ ମଧ୍ୟ ଆଣୁଛନ୍ତି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଏଠି ବହୁତ ସ୍ପିଡ଼ରେ ଆସୁଛି। ବେଶୀ ଲମ୍ବାଟା ଏହା ନଦୀ ଗୋଟେ ଭୟଙ୍କର ଲମ୍ବା। ଏ ଲୋକମାନେ ଏ ବାଇକ୍ ମାନେ ମଧ୍ୟ ଯିବାର ଅଛି ସେପଟେ। ଏ ଲୋକମାନେ ଅଛନ୍ତି। ଏ ଲୋକମାନେ ମଧ୍ୟ ସେ ଡଙ୍ଗାରେ ସେପଟେ ପାର ହେଇଯିବେ। ଦେଖୁଛନ୍ତି କେତେ ସମୟ ଲାଗୁଛି। ଏ ବ୍ରିଜ ଦେଖନ୍ତୁ କେତେ ଲମ୍ବା ଆଉ 22 ଏଟା ଟୋଟାଲ 23ଟା ଖମ୍ବା ଅଛି। ମାତ୍ର ଏବେ ଅଛି 11ଟା ଖମ୍ବା। ଦେଖନ୍ତୁ ଡଙ୍ଗା କେମିତି ଆସୁଛି ଦେଖିପାରୁଥିବେ। ବାଇକ୍ ଦୁଇଟି ଆସୁଅଛି ଓ ବହୁତ ସ୍ପିଡ଼ରେ ଆସିଛି। ଦେଖନ୍ତୁ ମୁଁ ଭିଡ଼ିଓ ଷ୍ଟପ୍ କରି ମୁଁ ରେକର୍ଡ଼ କରିଛି। ବହୁତ ସମୟ ଲାଗୁଛି ଏପଟେ ପହଞ୍ଚିବା ପାଇଁ। ବେଶୀ ଦୂର କେବେ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ। ନମ୍ବର ଡିସ୍କ୍ରିପ୍ସନରେ ଦେଇଅଛି। ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଦେଖନ୍ତୁ ପାଖରେ ଆସିଅଛି ଡଙ୍ଗାଟା। ଲୋକ ବସିଛନ୍ତି ଦେଖନ୍ତୁ। ହଁ ଆଜ୍ଞା ଦେଖିପାରୁଥିବେ। ପାଖରେ ଆସିଲେ ଆମେ ଭଲରେ ଦେଖାଇବି। ୱେଟ୍ କରନ୍ତୁ। ଏଇଠି ପାଖରେ ଆସୁଛି। ଆସିଲା ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ ପହଞ୍ଚୁଅଛି। ଆଉ କିଛି ସମୟ ପରେ ପହଞ୍ଚିବ। ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ। ଦେଖନ୍ତୁ ବ୍ରିଜ ଦେଖନ୍ତୁ ଆଖି ବି ଦେଖାଯାଉନି ସେ ଲାଷ୍ଟ ଯାଏଁ। ସେ କମ୍ବା ଦେଖନ୍ତୁ 1 2 3 4 5 6 7 8 9 10 11ଟା ଦେଖାଯାଉଛି। ଆପଣମାନଙ୍କୁ କେତେଟା ଦେଖାଯାଉଛି? ଖାଲି ଥିବାଟା କମ୍ବା ପହଞ୍ଚିଗଲା ଆଉ ଡଙ୍ଗାଟା ପହଞ୍ଚିଗଲା। ଦେଖିପାରିଲେ ଲୋକ ବସିଛନ୍ତି। ସେ ପଛପଟେ ଲୋକ ସାଙ୍ଗରେ ବାଇକ୍ ଧରିକରି ଆସୁଛନ୍ତି। ବାଇକ୍ ମଧ୍ୟ ନେଇ ଆସୁଛନ୍ତି। ପହଞ୍ଚିଗଲେ ଆଉ କେତେ ସମୟ ଲାଗିଗଲା ଡଙ୍ଗା ପହଞ୍ଚିବା ପାଇଁ।
ଆପଣମାନେ ଏଇ ଡଙ୍ଗା ଏଇ ନୌକାରେ ବସିବା ପାଇଁ ଆପଣମାନେ ଇଚ୍ଛା କରନ୍ତି କି ଏଇଠୁ ସେପଟେ ଯିବା ପାଇଁ କେତେ ଟଙ୍କା ନେଉଥିବେ 40-50 ଟଙ୍କା ସେ ଗୋଟେ ଲାଗିବ। ପାର ହେବା ପାଇଁ କେତେ ଟଙ୍କା ନେଉଥିବେ? ଦେଖିପାରିଲେ ଆପଣମାନେ ବାଏ ବାଏ 30 ଟଙ୍କା। ରହିଲି। ଲାଇକ୍ କର, ଫଲୋ କର, ସେୟାର କର, କମେଣ୍ଟ କର, କେଉଁଠି ଅଛି ବୋଲି କୁହ। ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇ